ବହୁତ ଦିନ ତଳେ ମୋର ମନେ ପଡ଼ୁଛି, ମୋ ମାଙ୍କ ସାଙ୍ଗରେ ମୁଁ ଆସିଥିଲି, ମୋ ପରିବାରର କେହି ଜଣେ ଭଉଣୀ, ମୋର ବଡ଼ ଭଉଣୀ ଏଠି ପଢ଼ୁଥିଲା ପରବର୍ତ୍ତୀ ଅବସ୍ଥାରେ, ତାଙ୍କୁ ଧରି ଛାଡ଼ିବା ପାଇଁ ବୋଧେ ମାଙ୍କ ସାଙ୍ଗରେ ମୁଁ ଏଠିକି ଗାଡ଼ିରେ ଆମେ ଆସିଥିଲୁ। କଟକ ରେଭେନ୍ସା କଲ ଗାର୍ଲସ ହାଇସ୍କୁଲ ଗେଟ୍ ପର୍ଯ୍ୟନ୍ତ ମୁଁ ଆସିଥିଲି, ଭିତରକୁ କେବେ ଆସିନଥିଲି। ମୁଁ ଏଠି ଆମର ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ପଚାରୁଥିଲି ଯେ ଏଠି ମାଇକ୍ ଅଛି ନା ନାହିଁ, କର୍ଡ଼ଲେସ୍ ମାଇକ୍ ଅଛି ନା ନାହିଁ। ମୋ କର୍ଡ଼ଲେସ୍ ମାଇକ୍ଟା କୁଆଡ଼େ ଗଲା, ସେଇଟା ନେଇକି ଯାଏ ସେ ଝିଅମାନଙ୍କ ପାଖରେ। ମୁଁ ତିନିଟି ଝିଅଙ୍କୁ ପଚାରିବି, ମୁଁ ତିନିଟା ପ୍ରଶ୍ନ ପଚାରିବି, ଶିକ୍ଷାମନ୍ତ୍ରୀ ଆଉ ପରୀକ୍ଷା ନକଲେ କେମିତି ହେବ, ପରୀକ୍ଷା ତ ଗୋଟେ ଦୁଇଟା ପ୍ରଶ୍ନ ପଚାରିବି, ପ୍ରଶ୍ନ ପଚାରିବି ନା ଆପଣଙ୍କୁ ଡରେଇବା ପାଇଁ, ଆପଣଙ୍କୁ ଫେଲ୍ କରିବା ପାଇଁ ନୁହେଁ। ମୁଁ ନିଜେ ଯେଉଁ ନୀତି ସବୁ ଆମେ ଭାବୁଛୁ, ଯେଉଁ ନୀତି ପାର୍ଲାମେଣ୍ଟରେ ଚର୍ଚ୍ଚା ହେଉଛି, ଦେଶର ମାନସିକତା ବିଷୟରେ ଆମେ ଯେଉଁମାନେ ନିଜେ ନିଜେ ବିଜ୍ଞ ବୋଲି ପ୍ରତିପାଦିତ କରୁଛୁ, ସେଇଟା ସତରେ ତଳେ ଯୋଡ଼ି ହେଉଛି ନା ନାହିଁ, ନା ଆଜି ଏକବିଂଶ ଶତାବ୍ଦୀରେ। ଏ ସ୍କୁଲର ସୁଖଦ ସଂଯୋଗ ଦେଖନ୍ତୁ, ଏ ସ୍କୁଲ ଯେବେ 1873 ମସିହାରେ ପ୍ରଥମ ବ୍ୟାଚ୍ର ମେଟ୍ରିକୁଲେସନ୍ 10th ସେତେବେଳେ 11 ଥିଲା, ସେତେବେଳେ 11 ଥିଲା କି ନାହିଁ ଗବେଷଣା ସାପେକ୍ଷ, ସେଟା ବି ଗବେଷଣା ସାପେକ୍ଷ ସେତେବେଳେ, କାରଣ ଆପଣମାନଙ୍କ ବେଳେ 11 ଥିଲା, 1873 11 ଥିଲା, ପୁରୁଣା ଡକ୍ୟୁମେଣ୍ଟ କିଛି ଅଛି, 83 ଯାକେ ଥିଲା ନାହିଁ, ଆମେ ତ 10ର ପ୍ରଥମ ବ୍ୟାଚ୍, ମୁଁ +2 ତାପରେ ଆମେ ପଢ଼ିଲୁ। 1869 ସ୍କୁଲକୁ ଆମର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର କୁଳଗୌରବ ମଧୁସୂଦନଙ୍କର ଦୂରଦୃଷ୍ଟି କାରଣରୁ ଏ ଗାର୍ଲସ ସ୍କୁଲ ତିଆରି ହେଲା, ବାଳିକା ବିଦ୍ୟାଳୟ ତିଆରି ହେଲା। ତାର 100 ବର୍ଷ ପରେ ମୋର ଜନ୍ମ, ଏଇଟା ନିୟତି କେମିତି ଦେଖନ୍ତୁ, ତାର 100 ବର୍ଷ ପରେ ମୋର ଜନ୍ମ। ମୋ ମା ଏଇଠି 67 68 ବେଳେ ପାଠ ପଢ଼ିଥିଲେ, ଆଉ ମୁଁ ସଂଯୋଗ ଆଜି ଦେଶର ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି, ଆଉ 150 ବର୍ଷ ବେଳେ ମୋର ଭାଗ୍ୟ ହେଲା ଏଠିକି ଆସିବା ପାଇଁ। ତେଣୁ ଇଏ ଯେଉଁ ଆଉ ଏଠି ଭର୍ତ୍ତରି ବାବୁ କହୁଥିଲେ, କୁନ୍ତଳା କୁମାରୀ ସାବତ, ନନ୍ଦିନୀ ଶତପଥୀ, ମନୋରମା ମହାପାତ୍ର, ଡକ୍ଟର ନିରୁପମା ରଥ, ରଜନୀ ଦେବୀ, ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ପଦ୍ମଶ୍ରୀ ପ୍ରିୟମ୍ବଦା ହେଜମାଦି, ଶ୍ରୀମତୀ ସୁନନ୍ଦା ପଟ୍ଟନାୟକ, ଶ୍ରୀମତୀ ଡକ୍ଟର ସରସ୍ୱତୀ ପ୍ରଧାନ, ଡକ୍ଟର ଅର୍ଚ୍ଚନା ନାୟକ, ଏଇଭଳିଆ ମହିୟସୀମାନେ ଆପଣ ସମସ୍ତଙ୍କ ପର୍ଯ୍ୟନ୍ତ ଏ ସ୍କୁଲର ଛାତ୍ରୀ। ଏ ସ୍କୁଲର ଯେଉଁ ଭୌତିକ ଅବସ୍ଥା ଅଛି ତା ବିଷୟରେ କଲେଜ ସ୍କୁଲ ତରଫରୁ କିଛି କଥା ଏଠି ଉଲ୍ଲେଖ କରାଯାଇଛି, ତା ସମ୍ପର୍କରେ ମୁଁ 2 ଶବ୍ଦ କହିବି। ମାଇକ୍ ପହଞ୍ଚିଲା, ଏ ବାବୁ ମାଇକ୍ ପହଞ୍ଚିଲା କି ପଛ କଡ଼େ, ଏକଦମ ବଜରେ, କେହି ଜଣେ କହ ତୁମେ କ'ଣ ହେବା ପାଇଁ ଚାହୁଁଛ, କେହି ବି ଜଣେ କହ, କେଉଁ କ୍ଲାସ୍ର କେହି ବି ଜଣେ କହ, ଝିଅକୁ ନାଁ କହ, ପରିଚୟ ଦିଅ, କେଉଁଠି ହଷ୍ଟେଲ ରହୁଛ ନା ଡେ ସ୍କୁଲାର, ଆଉ କହ କ'ଣ ହେବା ପାଇଁ ଚାହୁଁଛ। ନମସ୍କାର, ମୋ ନାଁ ରୋମାଲିନ ମହାନ୍ତି, ମୁଁ 10ମ ଶ୍ରେଣୀର ଛାତ୍ରୀ, ମୁଁ ଲୋକାଲ ପିଲା, ମୁଁ ଯିବା ଆସିବା କରେ ସ୍କୁଲକୁ। ଖାଣ୍ଟି କଟକିଆ କୋଉ ସାହି, ବାମ୍ଫି ସାହି, ବାମ୍ଫି ସାହି, ମୁଁ ବଡ଼ ହେଲେ ଗୋଟେ ବ୍ୟାଙ୍କିଂ ଅଫିସର ହେବାକୁ ଚାହୁଁଛି, ବ୍ୟାଙ୍କରେ କାମ କରିବାକୁ ଚାହୁଁଛି, ମୋର ଇଚ୍ଛା ଅଛି ଛୋଟବେଳୁ। ଚଲୋ ଥ୍ୟାଙ୍କ ୟୁ, ଚଲୋ ଆଉ ଟିକେ ପଛକୁ ଯା, ପ୍ରଶ୍ନ ସେଇଟା ହବନି, ଆଉ ଗୋଟେ ହେଇପାରେ, ଆଉ ଟିକେ ପଛକୁ ଯା, ଆଉ ଟିକେ ପଛକୁ ଯା, ଏକଦମ ପଛକୁ ଯା, ଏକଦମ ପଛକୁ ଯା, ମଝିକୁ ପଛକୁ ଆସିବା, ପ୍ରଶ୍ନ ଅଲଗା ହବ। ଚଲ କାହାକୁ ଦେ, କାହାକୁ ଦେ, ଏ ତୁ ଜବଲ, ହଁ କହ ମା ନାଁ କହ। ନମସ୍କାର, ମୋ ନାଁ ପି ନୀଲା କୁମାରୀ, ଲୀଲା କୁମାରୀ ଆଜ୍ଞା, ମୁଁ 10ମ ଶ୍ରେଣୀରୁ, 10ମ କୋଉଠି ଘର, ତିନକୋଣିଆ ବଗିଚା, ତିନକୋଣିଆ ବଗିଚା ଆଜ୍ଞା। ଆଚ୍ଛା ବାପା କଣ କରନ୍ତି, ଇଲେକ୍ଟ୍ରିକାଲ, କଣ କରନ୍ତି, ଇଲେକ୍ଟ୍ରିକାଲ,
ଇଲେକ୍ଟ୍ରିକାଲ ରେ କଣ କରନ୍ତି ସେ ଘରେ କରନ୍ତି ଯାହା ବି ଖରାପ ହେଲେ ମାନେ ଘରେ ଘରେ ବୁଲି ଇଲେକ୍ଟ୍ରିକାଲ କାମ କରନ୍ତି ଆଜ୍ଞା ତୁମେ ଖେଳୁଛ ଆଜ୍ଞା କଣ ଖେଳୁଛ ସତ କହ ଯାହା ବି ଫୋନ ଅଛି ମାନେ ଖେଳୁନି ଏ ହଁ ଏଇଟା ଅସୁବିଧା ନାହିଁ କିଛି ଫୋନ ଅଛି ଫୋନ ହାତରେ ଫୋନ ଅଛି ନା ଫୋନ ଦିଆ ହେଇନି ଘରେ ଘରେ ଅଛି ସେଠି କଣ ଦେଖୁଛୁ ଫୋନ ରେ ମା ଲୀଳାବତୀ ଫୋନ ଟାରେ କିଛି ଦେଖୁଛୁ ନା ନାଇଁ ମଝିରେ ମଝିରେ ଫୋନ ଦିଆ ହଉନି ଦିଆ ହଉଛି ନା ଆଉ ଫୋନ ନ ଦେଇକି କିଏ କିଏ ମାଗୁଛି କି କାହାକୁ ବାପା ଆସିଲା ପରେ ତ ଲୁଚେଇକି ଦେଖି ଦଉଥିବ କଣ ସେଥିରେ ଦେଖୁଛୁ ୟୁଟ୍ୟୁବ ଦେଖୁଛୁ ଠିକ କଥା ଦେଖୁଛୁ ସତ କହିଲା ଭଲ ଝିଅ ସେଟା ଲୀଳାବତୀ ଇନଷ୍ଟା ଇନଷ୍ଟା ତୋର ଅଛି ଇନଷ୍ଟାଗ୍ରାମ ନା ମୋର ଇନଷ୍ଟା ନାହିଁ ତୁ କନେଇନୁ ଇନଷ୍ଟା ନା ନା କିଏ କହିଲେ ତ ସାଙ୍ଗ ବନେଇବା ପାଇଁ ନାହିଁ ସାର୍ ମୋର ଇନଷ୍ଟା ନାହିଁ ଇନଷ୍ଟା ନାହିଁ ଚାଲ ଠିକ ଅଛି ଇନଷ୍ଟା କା ପାଖରେ ଅଛି କିଏ ଗୋଟେ କହ ଆଉ ଟିକେ ତଳ କହ ହଁ ଠିଆ ନାଇଁ ନାଇଁ ଝିଅ କହ କହ ବଢିଆ ନବ ଝିଅ କହ ଯାହା ପାଖରେ ଇନଷ୍ଟା ଅଛି କହ ଠିଆ ତୋ ନାଁ କହ କୋଉ କ୍ଲାସ କରୁଛୁ କହ ନମସ୍କାର ସାର୍ ମୋ ନାଁ ଦିନେଶ୍ୱରୀ ଦାସ ଦଶମ କ ବିଭାଗର ଛାତ୍ରୀ ଦଶମର ଷ୍ଟୁଡେଣ୍ଟ ଇନଷ୍ଟା ତୋ ପାଖରେ ଅଛି ଆଜ୍ଞା ରିଲ୍ କରୁଛୁ ଆଜ୍ଞା କଣ ରିଲ୍ କରୁଛୁ କହ କେବେ କରିଥିଲୁ ଶେଷ ଥର କେବେ କରିଥିଲୁ ଦି ମାସ ତଳେ ଏ ସତ କହ ଇଏ ଏବେ କରିଥିବ ତୁ ଏଇଟା ତତେ କିଏ ସୁଟିଂ କରୁଛି ଆମେ ତ ଧର୍ମ ଯୋଉ ଗପସପ ମାରୁଛନ୍ତି ଏଇଟା କିଏ ସୁଟିଂ କରୁଛି ତାକୁ ରେକର୍ଡିଂ କିଏ ଦେବ ଏଇଟା ଆଜି ରିଲ୍ କରି ପକେଇଦେବୁ ପକେଇ ପାରିବୁ ଆଚ୍ଛା ଗତ ଦୁଇ ମାସ ତଳେ ଯୋଉ ରିଲ୍ କରିଥିଲୁ କଣ ବିଷୟରେ ପକେଇଥିଲୁ ରିଲ୍ କରିକି ଦୁଲହନ କରିଥିଲା ଚାଲ ଆଉ ଟିକେ ମଝକୁ ଆକୁ ଆକୁ ଆସ ମା ମାନେ ବ ଆଉ ଟିକେ ଆକୁ ଆସ ଆଉ ଟିକେ ତଳ କ୍ଲାସର କିଏ ଏଇଟ୍ ନାଇନ୍ଥ ସେଭେନ୍ଥ ଏଭଳିଆ କିଏ ଷ୍ଟୁଡେଣ୍ଟ ଅଛ ବାସ୍ ଏ ଛୋଟ ଝିଅମାନେ ବେଶୀ ସ୍ମାର୍ଟ ଅଛନ୍ତି ନାଇଁ ନାଇଁ ପଛକୁ ଯାଉ ଟିକେ ପଛରେ ଯାଉ ଟିକେ ସେଇଠି ଯିଏ ହାତ ଉଠେଇଦେଲେ ତାକୁ ଦେ ହଁ ବାସ୍ ସେଇ ସେଇ ଅଞ୍ଚଳରେ ଦେ ନମସ୍କାର ମୋ ନାଁ ଚନ୍ଦ୍ରପ୍ରଭା ମହାରଣା ମୁଁ ଷଷ୍ଠ ସପ୍ତମ ଶ୍ରେଣୀ କ ବିଭାଗର ଛାତ୍ରୀ ଘର କୋଉଠି ସୁତାହାର ଦର୍ଜି ସାହି ତିନିକଣା ବଗିଚା ତିନିକଣିଆ ବଗିଚା ଝିଅ ଦେଶର ରାଷ୍ଟ୍ରପତି କିଏ ଦ୍ରୌପଦୀ ମୁର୍ମୁ କୋଉ ଜିଲ୍ଲା ତାଙ୍କର କୋଉ ଜିଲ୍ଲାର ସିଏ ଦ୍ରୌପଦୀ ମୁର୍ମୁ ସମ୍ବଲ ମୟୂରଭଞ୍ଜ ମୟୂରଭଞ୍ଜ ଚାଲ ଯୋ ରହୁ ରହୁ ଟିକେ ହେଇଗଲା ଚାଲ ଥ୍ୟାଙ୍କ ୟୁ ଛାଡ଼ ଦିଅ ଆସ ଛାଡ଼ ଦେ ମ୍ୟାମ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।